ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ଦେଶୀ ଡଙ୍ଗାରେ ବିପଦ ସଂକୁଳ ଜଳଯାତ୍ରା, ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ପାଦେ ପାଦେ ବିପଦ, ତଥାପି କାଢ଼ିବାକୁ ପଡ଼ୁଛି ଗୋଡ଼। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସଇଁତଳା ବ୍ଲକ ଅନ୍ତର୍ଗତ ବାଦିପଡ଼ାର। ବାଦିପଡ଼ାରେ ପ୍ରତିଦିନ ଲାନ୍ଥ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନର ଦାବି ପରେ ନଦୀରେ ବ୍ରିଜ୍ ପାଇଁ ଶୁଭ ଦିଆଯାଇଥିଲା। 2015ରେ ବ୍ରିଜ୍ କାମ ଆରମ୍ଭ ହେଲା, ମାତ୍ର ଆଜି ଯାଏଁ ନିର୍ମାଣ ଶେଷ ହେଉନି, ଫଳରେ ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି ଲୋକେ। ଏପରିକି ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନେ ବି ବିପଦ ସଂକୁଳ ଭାବେ ଭରା ନଦୀ ପାର ହେଉଛନ୍ତି, ଆଉ ବର୍ଷା ଦିନ ଆସିଲେ ବଢ଼ୁଛି ବିପଦ। ଗାର୍ଲସ ସ୍କୁଲକେ ପଢ଼ିଯାଉଛୁ, ଏଇଟା 3-4 ବର୍ଷ ହେଲାନ ଏନ୍ତା ଏକା ଯାଉଛୁ। ବନ୍ୟା ବାତ୍ୟା ହେଲେ ବି ଏ ଡଙ୍ଗାରେ ଏକା ଯାଏସୁଁ। ହଁ, ଡର ଲାଗ୍ସି, ହେଲେ ବି ଯିବାକେ ପଡ଼୍ସି। ବ୍ରିଜ୍ ନି ହେବା ଯେ ରାସ୍ତା ବି ଭଲସେ ନି ହେବା, ଅସୁବିଧା ହେସି ଟିକେ ଯିବାର୍ ଲାଗି। ବ୍ରିଜ୍ ନି ହେବାର ଯେ ହେତିଲେ ଆମେ ପ୍ରଶାସନିକ କହୁଛୁ, ପ୍ରଶାସନିକ ବି ନି ବୁଝବାର ଶୁନବାର, ମନ୍ତ୍ରୀମାନେ ବି ବୁଝବାର କଥା ଯେ ବ୍ରିଜ୍ ଟିକେ ହଉ, ଛୁଆମାନେ କେନ୍ଦାରେ ପଢ଼ିଯିବେ ବୋଲିକରି। କେବେ ସରିବ ବ୍ରିଜ୍ କାମ? ତୁରନ୍ତ ବ୍ରିଜ୍ କାମ ସାରିବା ପାଇଁ ଗତବର୍ଷ ଜଳ ସତ୍ୟାଗ୍ରହ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ 6 ମାସ ଭିତରେ କାମ ସରିବ ବୋଲି ମିଳିଥିଲା ପ୍ରତିଶ୍ରୁତି, ମାତ୍ର ଏହାପରେ ବି ହେଲାନି ବ୍ରିଜ୍ କି ସରିଲାନି ନିର୍ମାଣ। ପ୍ରତିଦିନ ଏହି ନଦୀ ପାର ହୁଅନ୍ତି ଚାରିଖଣ୍ଡ ଗାଁର ଲୋକେ। ଜୀବନ ଜୀବିକା ହେଉ କି ସ୍କୁଲ ଯିବା ପାଇଁ ଏହି ନଦୀ ପାର ହେବାକୁ ପଡ଼ୁଛି। ସେପରି ଗର୍ଭବତୀ ବି ଏହି ଭରା ନଦୀ ପାର ହେଉଛନ୍ତି, ତଥାପି ସରକାରଙ୍କର ନଜର ଏହା ଉପରେ ପଡ଼ୁନି। ଦେଖୁନ୍ ସାର୍ ମାନେ, ଆପଣମାନେ ନିଜେ ଦେଖୁଛନ୍, ଆଜିକେ ଛୁଆମାନେ କେତେ ଅବସ୍ଥାରେ ହିସାବରେ ଯାଉଛନ୍। ଡଙ୍ଗା ଗୋଟେ ଅଛି ଯେ ସେ ଡଙ୍ଗା ସାହାଯ୍ୟରେ କେତେ ଦିନ ଆମେ ନିର୍ଭର କରୁ? ଡଙ୍ଗା ବି ଏବେ ଖରାପ ହେଇଗଲାନ, 4-5 ବର୍ଷରୁ ଅଧିକା ହେଇଗଲାନ ଡଙ୍ଗା। ଯେତେବେଳେ ରିପ୍ୟାରିଙ୍ଗ ଚାଲିଛି, ଏଛେନ୍ ରିପ୍ୟାରିଙ୍ଗ ଚାଲିଲା ବେଳେ ତ ଆମେ ଡଙ୍ଗାରେ ଯାଇ ନେଇ ପାରୁ। ଯେହେତୁ ମୋର କଥା ଆଜି କହୁଛେ, ମୁଇଁ ଆଜି କିନ୍ଦ୍ରି କରିଯାଇଛେଁ ଡଙ୍ଗାରେ। କାଣ ଆଜ୍ଞା, 2014-15ରୁ ବ୍ରିଜ୍ ଷ୍ଟାର୍ଟ ହେଲାନ, 2.5 ବର୍ଷ ଭିତରେ ବ୍ରିଜ୍ ହେବାର କଥା, ଆଜିକେ 6-7 ବର୍ଷ ହେଇଗଲା ବ୍ରିଜ୍ ନି ହେବାର। ବହୁତ ନେତା ମନ୍ତ୍ରୀ ଅଫିସର ହଉଛନ୍, ପ୍ରତିଶ୍ରୁତି ଦେଇକରି ଯାଉଛନ୍ ଯେ ଇ ବର୍ଷ ଜୁନ୍ ମାସ ହେଇଯିବା, ଆର ବର୍ଷ ଜୁନ୍ ମାସ, ଏନ୍ତା 2-4 ମାସ ଟାଇମ୍ ମାଗତେଲ ଯାଉଛନ୍, ପଲାତେଲ ଯାଉଛନ୍। ହେଲେ ଏବେ ତକ ଏଟା ଦେଖୁନ୍, ଡଙ୍ଗା ଗୁଟେ ଅଛେ ଯେ ବି ଫଟା ଡଙ୍ଗା। ବାଦିପଡ଼ାରେ କେବେ ହେବ ବ୍ରିଜ୍? ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ବିପଦ ସଂକୁଳ ଅବସ୍ଥାରେ ଲୋକେ ଜଳଯାତ୍ରା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।